हाय हेलो गाइस जय जगन्नाथ वेलकम बैक टू माय चैनल। तो काली होची प्रथमाष्टमी। तो आम झीर काली होची फास्ट प्रथमाष्टमी। तो से सी केमिति तार फास्ट प्रथमाष्टमी को पालन करुची तो मु आपण मानक सहित शेयर करी। तो चलतु डेरी न करिकी जिबा ब्लॉग काढ़ी। ଏଠି ଗୁଲୁ ଘର ମାମୁଁଙ୍କର ନେଇଯାଇଥିଲେ ତା ପାଇଁ ତାର ପ୍ରଥମାଷ୍ଟମୀର ଭାର ସବୁ ଏଠି। ତ ତା ପାଇଁ ଡ୍ରେସ୍ ଷ୍ଟେସନାରୀ ଆଉ ଯାହା ବି ବହୁତ ପ୍ରାୟ ଖେଳନା ସବୁ ଆସିଥିଲା। କିନ୍ତୁ ସେ କାଲି ଡ୍ରେସ୍ଟା ମୁଁ ଏଥିପାଇଁ ଦେଖିଲିନି କାରଣ କାଲି ସେ ପିନ୍ଧିଲେ ଆପଣମାନେ ଦେଖିବେ। ତ ଏଠି ତା ମାମୁଁ ଆଣିଥିବା ଖେଳନାରେ ଏଠି ବସି ସେ ଖେଳୁଛି। ହୁଁ। ତ ଏଠି ରାତିରେ ମୁଁ ମୋର ଗୋଟେ ସାଙ୍ଗର ବାର୍ଥଡେ ସେଲିବ୍ରେସନ୍ କରିବା ପାଇଁ ଯାଇଥିଲି। ତ ଆମେ ଏଠି ନିଜେ ସାଙ୍ଗ ବସି ତାଙ୍କ ଛାତ ଉପରେ ଟିକେ ମଜାମସ୍ତି କରୁଥିଲୁ। କଣ କହିବାକୁ ଚାହୁଁଛି ମୋ ଚ୍ୟାନେଲରେ? हेलो गाइस मो सांगर चैनल को लाइक कमेंट शेयर सब्सक्राइब सब करेंगे आ ताको बहुत सपोर्ट भी करेंगे एति कहबी धन्यवाद। तो समस्त को जय जगन्नाथ एंड समस्त को गुड मॉर्निंग। तो आज हूँ प्रथमाष्टमी। तो मुझे घर सान तो मोर किसी काम नहीं कारण आज बड़ मानकर काम थाए नुआ ड्रेस पिंधे पूजा हे एमती किसी थाए। तो सान आज मोर किसी ना किंतु आज आम गुलूर तो फास्ट ये प्रथमाष्टमी तो सी कौन कर तो चलतु देखा। ମୁଁ ଏଠି ଗୁଲୁ ଘରକୁ ଗଲା ବେଳକୁ ଏଠି ବୋଉ ବସି ପିଠା ତିଆରି କରୁଥିଲା ଯୋଉଟା କି ଏଣ୍ଡୁରି ପିଠା। ତ ସେଇଟା କଦଳୀ ପତ୍ର କିମ୍ବା ଓଉ ପତ୍ର ଆଉ ହଳଦୀ ପତ୍ରରେ ହୋଇଥାଏ। ଏଇଭଳି ଟାଇପ୍ର ମାନେ ସୋଦୁଅ ଦେଇକି ତା ଉପରେ ପୁର ଦିଆ ହେଇଥାଏ। ତାପରେ ତାକୁ ପତ୍ର ଦୁଇଟା ମୁହଁକୁ ମୁଜି ଦେଇକି ଏଇ ଯେଉଁ ଇଟିଲି ଛାଞ୍ଚରେ ତାକୁ ଇଏ କରିବା ପାଇଁ ସିଝାଇବା ପାଇଁ ଥୁଆଯାଇଥାଏ। ତାପରେ ଏଠି ଗୁଲୁର ଡ୍ରେସ୍ ରେଡ଼ି ହେଇଯାଇଥିଲା ପିନ୍ଧିବା ପାଇଁ। ତ ଏଠି ତାର ସବୁ ମାନେ ସିଝା ବି କିଛି ପିନ୍ଧିବା ଚେନ୍ ପାଉଁଜି କଡ଼ା ସବୁ କିଛି ଏଠି ତାର ରେଡ଼ି ହେଇଯାଇଥିଲା। तो गुलୁ भी एठी ड्रेस पिंधि सारी गाधेइक आसिके। तो तापर एठी ता मामा टी बसी ताको अळता लगौथिले। मामा कौन लगौछ बोली से पुरा एमती अनेइछि। तापर एठी गुलूर फाइनाल लुक। तो तापर जेहेतु गुलूर एटा प्रथमाष्टमी तो से भार पिठा मिठा बंटा हब। तो से मुझे बांटे चलली मो सागर नेहा जाइथिला। तो तापर एठी गुलू बसिकी पूजा होची। तो ये पूजा हो सारापर ये मिठा खुआला। तो तापर ये पिठा ताको खुआइला। तो ये से केवे खाइनी तो से ओकार उठाऊला।
ତ ତାକୁ ସେଇ ପିଠାଟା ଦେଲା ଖାଇବାକୁ। ସେ ତାକୁ ଧରିଛି, ସିଏ ମାନେ ତାକୁ ସେ ଗୋଟା ପିଠାଟାକୁ ମାନେ ପାଟିରେ ପୁରେଇବ ବୋଲି ବସିଥିଲା। ତ ତାପରେ ଏଠି ଗୁଲୁର ମୋର ଯାଇଥିଲା ଆମ ଗ୍ରାମ ଦେବଙ୍କ ପାଇଁ ମୁଣ୍ଡିଆ ମାରିବା ପାଇଁ। ଆଉ ଏଠି ସେ ମାଆଙ୍କୁ ନମ କରିନେଲା। ତ ଗୁଲୁ ଏଠି ସମସ୍ତଙ୍କ ଘରେ ମୁଣ୍ଡିଆ ମାରି ସାରିକି ଆସିଲା ପରେ ଆଉ ଗୋଟେ ଡ୍ରେସ୍ ପିନ୍ଧିଥିଲା ତାର ଏଇଟା। ଏଠି ମୁଁ ଯାଇଥିଲି ଗୁଲୁକୁ ତାଙ୍କ ଘରକୁ ଛାଡ଼ିବା ପାଇଁ। ତ ମୁଁ ଏଠି ପଳେଇ ଆସିଲି, ସେ ମୋତେ ଡାକୁଛି ଏଠି ବସି ଗେଟ୍ ଫାଙ୍କରେ ବସିକି। ତାର ଆହୁରି ଇଚ୍ଛା ଅଛି ବୁଲିବାର। ତାପରେ ଗୁଲୁକୁ ଛାଡ଼ିକି ଆସିଲା ପରେ ମୁଁ ଏଠି ମୋର ଲଞ୍ଚ କରି ନେଇଥିଲି। ତ ତାପରେ ଏଠି ମୁଁ କୋଚିଂରୁ ଯାଇକି ଆସିଲିଣି। ତ କୋଚିଂ ଗଲାବେଳେ ମୁଁ ଭିଡ଼ିଓ କରିପାରିନଥିଲି କାରଣ ମୁଁ ଶୋଇକି ଉଠିଲା ବେଳକୁ ମୋର ଟିକେ ଲେଟ୍ ହେଇଯାଇଥିଲା। ତ ସେଥିପାଇଁ ମୁଁ ଭିଡ଼ିଓ କରିପାରିଲିନି। ତ ଏଠି ତାପରେ ମୁଁ ପିଠା ଖାଇ ନେଇଥିଲି। ତ ମୋତେ କିଛି ଖାଇବାକୁ ଇଚ୍ଛା ହେଉଥିଲା, ତ ସେଥିପାଇଁ ମୁଁ ମୋ ବଡ଼ ଭଉଣୀ କହିଲି ଯେ ଚାଲ କିଛିଟା ଆଜି ଗୋଟେ ବନେଇବା। ତ ସେ ସେମିତି କହିଲା ଯେ ଚାଲ ସେମିତି ନର୍ମାଲରେ ଟିକେ ଫ୍ରାଏଡ଼୍ ରାଇସ୍ ବନେଇବା। ମୁଁ କହିଲି ହଉ ଠିକ୍ ଅଛି, ତ ଚାଲ ଆମେ ବନେଇବା। ତ ଆମକୁ ଦୁଇ ଜଣଙ୍କୁ କିଛି ରୋଷେଇ ଆସେନି, ତ ତଥାପି ତ କହିଲା ଯେ ଚାଲ ବନେଇବା ବୋଲି। ତ ସେ ପ୍ରଥମେ କ'ଣ କଲା ନା ତେଲ ପକାଇ ଦେଲା କଢ଼େଇରେ। ତ ତାପରେ ସେ ଆଳୁ ପକାଇକି ଭଲକି ଛାଣିକି ତାକୁ କାଢ଼ି ନେଲା ପ୍ରଥମେ। ତାପରେ ସେ ବଡ଼ି ପକାଇ ଦେଲା, ସୋୟାବିନ୍ ବଡ଼ି ଯେଉଁଟା। ତ ସୋୟାବିନ୍ ବଡ଼ିକି ଟିକେ ଭଲକି ଏପଟ ସେପଟ କରି ଭାଜି ନେଲା ତେଲରେ। ତ ସେଥିରେ ସେ ତାପରେ ଲୁଣ ଟିକେ, ହଳଦୀ, ଆଉ ଏଇଟା ଟିକେ ଲଙ୍କାଗୁଣ୍ଡ ପକାଇ ନେଲା। ତାକୁ ଭଲକି ପୁଣି ଟିକେ ଭାଜିଲା। ତାପରେ ଏମିତି ଟିକେ ସେ ଲଗାତାର ଭଲକି ଟିକେ ଭାଜିଲା ଯେ ପର୍ଯ୍ୟନ୍ତ ସେ ଟିକେ ମାନେ ଦେଖାଯାଏ। ତ ଏପଟେ ପାଣି ଫୁଟୁଥିଲା ଅରୁଆ ଚାଉଳ ପକାଇବା ପାଇଁ, କାରଣ ଅରୁଆ ଭାତରେ ହିଁ ହେବ। ତ ସେଥିରେ ଟିକେ ଚାଉଳ ପାଣିରେ ପକାଇ ନେଲା। ତ ସେ ଭିତରେ ବଡ଼ିଟା ଟିକେ ଭାଜି ହେଇଥିଲା, ତ ତାକୁ ଆମେ କାଢ଼ି ନେଲୁ। ତ ତାପରେ ଟିକେ ଆଉ ଟିକେ ତେଲ ପକାଇ ସେଥିରେ ପିଆଜ ପକାଇ ନେଲୁ ଆମେ। ତ ପିଆଜ ବି ସେମିତି ଟିକେ ପାଚିବା ପାଇଁ ସେ ବି ତାକୁ ଟିକେ ଘାଣ୍ଟିଲା ପିଆଜଟାକୁ ଭଲକି। ତ ପିଆଜ ଟିକେ ଏମିତି ପାଚିଲା ମାନେ ଟିକେ ଭାଜି ରେଡ଼୍ କଲର୍ ପଡ଼ିଗଲା ପରେ ତ ତାପରେ ସେ ସେଥିରେ ଦେଲା ଯେଉଁଟାକି ଥିଲା ଅଦା ରସୁଣ ପେଷ୍ଟ। ତ ସେଇଟାକୁ ସେ ପକାଇ ନେଲା। ତ ସେଇଟାକୁ ଟିକେ ଭଲକି ସେ କଷିଲା, ଯେହେତୁ ସେଇଟା ହେଉଛି ମେନ୍। ତାକୁ ଟିକେ ଭଲକି କଷିବାକୁ ପଡ଼େ। ତ ଏଠି ସେ ହଳଦୀ ଗୁଣ୍ଡ ପକାଇଲା। ତାପରେ ଲଙ୍କାଗୁଣ୍ଡ ଟିକେ। ତାପରେ ଟିକେ ସେ ସେମିତି ଟିକେ ତାପରେ ତାକୁ ଟିକେ ଭଲକି କଷିଲା। ଯେହେତୁ ଟିକେ ଏଇଟା ଲାଗି ଯାଉଥିଲା, ତ ସେଥିପାଇଁ ସେ ଟିକେ ପାଣି ଦେଲା ଟିକେ ଇଏରେ। ତ ସେମିତି କଷି ଚାଲିଲା ସିଏ। ତାପରେ ସିଏ ସବୁ କ'ଣ ଏଗୁলো କେଉଁ ଗୁଣ୍ଡ ପକାଉଥିଲା ନା ସିଏ ଜାଣିଛି ନା ଏଇଟା ମୁଁ ବି ଜାଣିଛି। ଗୁଣ୍ଡ ମସଲା ଗୁଡ଼ା ତ ଥୁଆ ହେଇଛି, ପକାଇ ଚାଲିଲା ଆଉ। ମସଲା ମୁଁ କିଛି ୟାର ନାଁ ଜାଣିନି, ସିଏ ବି ୟାର କିଛି ନାଁ ଜାଣିନି। ଆମ ଦୁଇ ଭଉଣୀ ତ କହିଛି ଫାଷ୍ଟରୁ ଯେ ଆମେ ଦୁଇ ଜଣ ଭଉଣୀକୁ ରୋଷେଇ ଆସେନି। ତ ତଥାପି ଆମେ କହିଲୁ ଯେ ଟ୍ରାଏ କରିବା। ତ ସେଥିପାଇଁ ସେ କିଛି ବି ଗୁଣ୍ଡ କ'ଣ ଜାଣିନଥିଲା। ତ ସେଥିପାଇଁ ସେ ଯେଉଁ ଗୁଣ୍ଡ ପାଇଲା ସେଇ ଗୁଣ୍ଡ ପକାଇଲା। ତ ଲାଷ୍ଟକୁ ଏଇଟା ଜାଣିପାରିଲେ ଏଇଟା କାରଣ ଲେଖା ହେଇଥିଲା ଚିକେନ୍ ମସଲା ବୋଲି।
ତ ତାପରେ ସେଇଟାକୁ ଟିକେ ସେ ପକେଇକି ଭଲକି କଷିଲା। ତ ତାପରେ ଏଠି ସେ ଟମାଟୋ କ୍ୟାପ୍ସିକମ୍ ପକାଇଥାଏ, ସେଇଟା ତ ଆଗରୁ ପକାଇବା କଥା, ସେ କିନ୍ତୁ ମନେ ନଥିଲା ପଛରେ ପକେଇଲା। ତ ଏଠି ଭାତ ବି ପ୍ରାୟ ହେଇ ଆସିଲାଣି, ତ ୟାକୁ ଆମେ ସିଝିବା ପାଇଁ ଛାଡ଼ିଦେଲୁ। ତ ସେଇଟାକୁ ସିଝି ଛାଡ଼ିଲା ପରେ ତ ଏଠି ମୁଁ ଅଣ୍ଡା 3ଟା ଭାଙ୍ଗି ଦେଇଥିଲି। ତ ସେଥିରେ ଲୁଣ, ହଳଦୀ ଆଉ ଟିକେ ଲଙ୍କା ଗୁଣ୍ଡ ସିଝେଇଥିଲି। ତ ତାପରେ ତାକୁ ଟିକେ ମିକ୍ସ କରିଦେଇଥିଲି ଏଠି। ତ ତାପରେ ଏଠି ମୁଁ କଡ଼େଇରେ ଟିକେ ତେଲ ପକେଇ ଦେଇଥିଲି। ତ ତାପରେ ଏଠି ଅଣ୍ଡାଟାକୁ ପକେଇଦେଲୁ। ତ ଏପଟେ ଅଣ୍ଡା ପକେଇ ଭିତରେ ତ ଏପଟେ ସେ ଏଠି ମସଲାରେ ବଡ଼ି ଆଉ ମସଲା କଷି ହେଇଥିଲା, ତ ବଡ଼ି ଆଉ ଆଳୁ ପକେଇଦେଲା ଏଥିରେ। ତ ତାପରେ ଭଲକି ଟିକେ ମସଲାଟାକୁ କଷିଲା। ତ ଏପଟେ ଏଠି ଅଣ୍ଡାଟା ଭାଜି ବି ଯାଇଥିଲା, ମାନେ ଭୁଜିଆ ଟାଇପ୍ର। ତ ତାପରେ ସେ ଅଣ୍ଡା ଭୁଜିଆକୁ ସେ ଯେଉଁ ମସଲାଟା ଆମର ତିଆରି ହେଇଥିଲା, ତ ଆଳୁ ବଡ଼ି ପଡ଼ି, ତ ସେଥିରେ ସେ ପକେଇଦେଲା। ତ ତାପରେ ସେ ଟିକେ ଭଲକି ତାକୁ ଘାଣ୍ଟି ନେଲା, ମିକ୍ସ କରିଦେଲା। ତ ତାକୁ ସେମିତି 1 ମିନିଟ୍ କି 2 ମିନିଟ୍ ତାକୁ ଏମିତି ମିକ୍ସ କଲା ପରେ ତ ତାପରେ ଏଠି ଭାତ ବି ଏଠି ରେଡ଼ି ହେଇଯାଇଥିଲା, ମାନେ କଢ଼ା କାଢ଼ି ଦେଇଥିଲା ସେ ଭାତଟାକୁ। ତ ତାପରେ ଏଠି ସେ ମସଲାରେ ଭାତ ଟିକେ ପକେଇଦେଲା। ଭାତଟାକୁ ପକେଇ ସାରିଲା ପରେ ତାକୁ ଟିକେ ମାନେ ଯେହେତୁ ମସଲା ଗୁଡ଼ା ତଳେ ରହିଯାଏ, ତ ଉପରକୁ ଆଣି ଭାତଟାକୁ ଭଲ ଭାବରେ ମିକ୍ସ କରୁଥିଲା। ତ ଏଠି ପୁରା ରେଡ଼ି ହେଇଗଲା ଆମର ଫ୍ରାଏଡ଼୍ ରାଇସ୍। ଆଣ୍ଡ ଏଇଟା ବହୁତ ବି ଟେଷ୍ଟ ହେଇଥିଲା ଆଜି। ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ହିଁ ଏଣ୍ଡ କରୁଛି। ଯଦି ବି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ନିଶ୍ଚିନ୍ତ କମେଣ୍ଟ କରିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବାକୁ ଜମାରୁ ବି ଭୁଲିବେନି। ରହୁଛି। ଜୟ ଜଗନ୍ନାଥ। ଦେଖା ହବ ନେକ୍ସଟ ବ୍ଲଗ୍ରେ।